ଆନ୍ତରିକ ପୁରୁଷ ଜଣେ ଥାଏ ପ୍ରତ୍ୟେକ ମନୁଷ୍ୟ ଠାରେ। ମାନେ କଣ? ଆମ ଜୀବନର ଆମ ଠାରେ ଦିଟା ଜୀବନ ଥାଏ। ଗୋଟେ ହେଲା ଶାରୀରିକ ଜୀବନ, ଗୋଟେ ହେଲା ଆତ୍ମିକ ଜୀବନ। ଯେଉଁମାନେ ଆତ୍ମିକ ଜୀବନରେ ସବଳ ହେବାକୁ, ବଳବାନ ହେବାକୁ ଇଚ୍ଛା କରନ୍ତି, ଶରୀର ଚୂର୍ଣ୍ଣ ହେଇଥାଏ। ଏଇଟା ହିଁ ସୂତ୍ର। ଶରୀର ଚିପୁଡ଼ି ନ ହେବା ପର୍ଯ୍ୟନ୍ତ ଆତ୍ମା ଉଜ୍ଜଳ ହେବନି ଆଜ୍ଞା। ଆପଣଙ୍କର ଆତ୍ମିକ ଜୀବନ ଜଳିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଉଜ୍ଜଳ ହେବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଆଲୋକିତ ହେବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଶକ୍ତିରେ ପ୍ରଭାବରେ ପୂର୍ଣ୍ଣ ହେବାକୁ ଯଦି ଇଚ୍ଛା କରୁଛନ୍ତି, ତ ଫର୍ମୁଲା ସୂତ୍ର ଏହା କି ଶରୀରକୁ ଚୂର୍ଣ୍ଣ କରିବାକୁ ହେବ। ପାଉଲ କହୁଛନ୍ତି ଏ ବାହିକ ପୁରୁଷ,